ଟୋକନ ଥାଇ ବି ଟେନସନ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ଟୋକନ ଲ୍ୟାପ୍ସ ହୋଇଥିବା କହି ଫେରାଇ ଦେଉଛି ମଣ୍ଡି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଧାନ କିଣାରେ ଲାଗି ରହିଛି ଅବ୍ୟବସ୍ଥା ଟୋକନ ଥିଲେ ବି ଏହା ଲ୍ୟାପ୍ସ ହୋଇଯାଇଥିବା କହୁଛନ୍ତି ମଣ୍ଡି କର୍ତ୍ତୃପକ୍ଷ ଟାର୍ଗେଟ୍ ନଥିବା କହି ଚାଷୀଙ୍କୁ ଫେରାଇ ଦେଉଛନ୍ତି ମଣ୍ଡି କର୍ତ୍ତୃପକ୍ଷ ଏଥିପାଇଁ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ଧାନ ବସ୍ତା ପଡ଼ି ରହିଥିବା ବେଳେ ମିଲର୍ସଙ୍କ ଟାର୍ଗେଟ୍ ନଥିବାରୁ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ସେଥିପାଇଁ ପ୍ରତିବାଦ କରିଛନ୍ତି ଚାଷୀ ସମସ୍ୟା ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀକୁ ଜଣାଇଥିଲେ ସ୍ଥାନୀୟ ଚାଷୀ ଆମର କୁଚିଣ୍ଡାରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ମୋ ଧାନ ସବୁ ରହିଯାଇଛି ସାର୍ ବିକ୍ରି ହେଇପାରୁନି ସରକାରଙ୍କର ଯୋଉ ନିୟମ ଅଛି ସେ ନିୟମ ହିସାବରେ ସବୁ ଧାନ ରହିଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚାଷୀ ଅଧାରୁ ଅଧିକ ଧାନ ବିକ୍ରି କରିପାରିନାହାନ୍ତି 20-25 ଦିନ ଧାନ ପକାଲୁ ତାରୁ 27 ତାରିଖ ଆମେ ଧାନ ବି ବିକିଲୁ 12 ତାରିଖର ଟୋକନ ଲେପ୍ସ 9-10 ଲୋକର ଟୋକନ ଲେପ୍ସ ହେଇଗଲା ସେ ଉପରେ ଚାଷୀମାନେ ଆସିକରି କେନ୍ତା କରି ଟୋକନଟା ବଞ୍ଚବା ବୋଲିକରି ଆସିକରି ଏସ୍ଏଚ୍ଜି କରି ଗୁହାରି ହେଇକରି କହିଲେ ବି ସେମାନେ ଆସ୍କାନ୍ ନାଇଁ ହୁଏ ଆଉ ଧାନ ବିକ୍ରି ନାଇଁ ହୁଏ ଆମର ଟାର୍ଗେଟ୍ ନାଇଁ ନ ବୋଇଲେ ଆଉ ଏନ୍ତା ଯଦି ଅବ୍ୟବସ୍ଥା ଚଲବା ବୋଲେ ଆମେ ଚାଷୀମାନେ କାହାର ଉପରେ କାହାକେ ଆଜ୍ଞା ଗୁହାରି କର୍ମୁ କେବଳ ଏତିକିରେ ସୀମିତ ନାହିଁ ଚାଷୀ ସମସ୍ୟା ଯେଉଁ ଚାଷୀ ମିଲର୍ସଙ୍କୁ ଧାନ ବିକ୍ରି କରିଥିଲେ ସେମାନଙ୍କୁ ଏବେ ସୁଦ୍ଧା ଟଙ୍କା ମିଳିନାହିଁ ଖରିଫ ଧାନ କିଣିବା ପାଇଁ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଖୋଲିଛି 48 ମଣ୍ଡି ନଭେମ୍ବର 19ରୁ ଖୋଲାଯାଇଥିବା 48ଟି ମଣ୍ଡିରୁ 28ଟି ମଣ୍ଡିରେ 1,72,000 ପ୍ୟାକେଟ ଧାନ ବସ୍ତା ପଡ଼ି ରହିଛି ଯଦି ସରକାର ଧାନ ନ କିଣନ୍ତି ତେବେ ଚାଷୀମାନେ ଆଇନର ଆଶ୍ରୟ ନେବାକୁ ଧମକ ଦେଇଛନ୍ତି ଆମର ଲାଗି ନି କରବାର ଆମେ ହେଟା କହିନିପାରୁ କିନ୍ତୁ ସେମାନେ ସବୁବେଳେ କହୁଛନ୍ ଯେ ଆମର ପାଖେ କିଛି ନାଇଁ ନ ଯାହା ଅଛେ ସରକାର ପାଖେ ଅଛେ ଆମେ ସରକାରକେ ଜଣେଇଛୁ କହୁଛନ୍ ଆଉ ଯଦି ଆମର ପ୍ରଶାସନ ସରକାରକେ ଜଣେଇଛନ୍ ସରକାର ବି ଇ ଆମର ଯେ ପ୍ରକୃତ ଚାଷୀ କେନ୍ ଅସୁବିଧା ଭୋଗ କରୁଛେ ଯଦି ଟୋକନ୍ ଦେଲ ଟାର୍ଗେଟ୍ ନି ତୁମେ ଯଦି ସରକାର ଭାବୁଛନ୍ ଯେ ବିନା ଜମିନରେ ଇମାନେ ଟୋକନ୍ ପାଇଛନ୍ ବୋଲିକିରି ସେଟା ଭୁଲ ଧାରଣା ପ୍ରଶାସନର ଅବହେଳା ଲାଗି ବର୍ତ୍ତମାନ 100 ଚାଷୀଙ୍କ ଟୋକନ୍ ଲେପ୍ସ ହେଇଗଲାନ ଆଉ ଆମର କୁଚିଣ୍ଡା ଚାଷୀ ବର୍ତ୍ତମାନ ପ୍ରାୟ ସୁପ୍ତ ଅବସ୍ଥାରେ ପଡ଼ି ରହିଛନ୍ ଏମାନେ ଆଉ ଧାନ ବିକ୍ରି କରବାର ଆଉ ପରିସ୍ଥିତିରେ ନାହିଁ ଆଉ ବର୍ତ୍ତମାନ ସରକାର ଆମର ଯଦି ଚାଷୀମାନଙ୍କର ଚାହୁଁଛନ୍ ଭଲ ଚାହୁଁଛନ୍ ବୋଲେ ଚାଷୀମାନଙ୍କର ଉପକାର କରିକିରି ଧାନ ଜଲ୍ଦି ଉଠେଇ ଦେବା କଥା ନହେଲେ ଆଗାମୀ ନିର୍ବାଚନରେ ପ୍ରକୃତରେ ଆମର ଚାଷୀମାନେ ତା ଜବାବ ଦେବେ ଆଉ ସରକାର ତାର ଭୁଲର ପରିଣତି ପାଇବେ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଟୋକନ ଅବଧି ଶେଷ ହୋଇଯିବା ପରେ ଧାନର ଅଭାବୀ ବିକ୍ରିର ଆଶଙ୍କା କିନ୍ତୁ ଏଥିପ୍ରତି ସରକାରଙ୍କ ନିଘା ନାହିଁ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଅର୍ଗସ୍ ନ୍ୟୁଜ୍